ଆଜି ଗୋଟେ କାହାଣୀ କହିବି। କାହାଣୀର ନାଁ ହେଲା ଗଣେଶଙ୍କ ଚତୁରତା। ଗଣେଶ କାର୍ତ୍ତିକ ଦୁଇ ଭାଇ ଥିଲେ। ତାଙ୍କ ପିତା ଶିବ, ମାତା ପାର୍ବତୀ ସାଙ୍ଗେ ମିଶି କୈଳାସ ପର୍ବତରେ ରହୁଥିଲେ। କାର୍ତ୍ତିକ ଗଣେଶ ଶାନ୍ତଶିଷ୍ଟ ଓ ବୁଦ୍ଧିମାନ ଥିଲେ। କାର୍ତ୍ତିକ ସୁନ୍ଦର ଓ ଟିକେ ଚଞ୍ଚଳ ଥିଲେ। କାର୍ତ୍ତିକ ଗଣେଶ ଗୁଣି ମିଶି ଖେଳୁଥିଲେ। ତାଙ୍କ ଗୋଟେ ଗୋଟେ ଖତା ପଡ଼ିଲା, କିଏ ପୃଥିବୀ ଚାରିପଟେ ବୁଲି ଆସିବ। ତାପରେ କାର୍ତ୍ତିକ ଗଣେଶ କହିଲେ, ଗଣେଶ, ତମେ ତ ଛୋଟ ବାହାନ ମୂଷା, ତମେ ମୋର ବାହାନ ହେଲା ମୟୂର, ଏତେ ବଡ଼, ସେ ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟେ ବୁଲି ପଳେଇ ଆସିବ, ତାପରେ ନିଶ୍ଚୟ ହାରିବ। ଏତିକି କହି ମୟୂର ଉପରେ ବସି ଉଡ଼ି ଚାଲିଗଲେ। କିଛି ସମୟ ପରେ ଗଣେଶ ଚୁପଚାପ ଶୁଣିଲେ, କିଛି କହିଲେନି। କିଛି ସମୟ ପରେ ଗଣେଶ ନିଜ ବାହାନ ମୂଷା ଉପରେ ବସି ପିତା ଶିବ ମାତା ପାର୍ବତୀ ସାଙ୍ଗେ ମିଶି ନା ଚାରିପଟେ ତିନି ଥର ବୁଲି ଆସି ଆସି ପିତାଙ୍କ ପାଖରେ ବସିଲେ। ତାପରେ ନା କାର୍ତ୍ତିକ ଠୋଟି ବୁଲି ପଳେଇ ଆସିଲା। ଘରକୁ ବି ଦେଖିଲେ କି ଗଣେଶ ବସିଛନ୍ତି। ତାପରେ କାର୍ତ୍ତିକ ଗଣେଶ କହିଲେ, ଗଣେଶ, ତମେ ହାରିଗଲ। ତାପରେ ଗଣେଶ କାର୍ତ୍ତିକ କହିଲେ, କାର୍ତ୍ତିକ, ତମେ ତ ଗୋଟେ ଥର ବୁଲି ଆସିଛ, ମୁଁ ତ ତିନି ଥର ବୁଲି ଆସିଛି। ମା କି ତମେ କେମିତି କି ନା ପୃଥିବୀ ଠାରୁ ମା ବାପା ବଡ଼, ମୁଁ ତାଙ୍କ ଚାରିପଟେ ତିନି ଥର ବୁଲି ଆସିଛି। ପିତା ଶିବ ମାତା ପାର୍ବତୀ ସେ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର, ସେ ବୁଦ୍ଧିରେ ଜିତିଗଲେ।